ହ୍ୟାଲୋ, ଆଜିର ଏହି ଉପସ୍ଥାପନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି ଏକ କାହାଣୀ ଉପରେ ଆଲୋଚନା କରିବାକୁ ଯାଉଛେ, ଯାହା ଶୁଣିବାକୁ ତ ପ୍ରଥମେ ଗୋଟେ ସାଧାରଣ ପିଲାଙ୍କ ଗପ ଭଳି ଲାଗିବ, କିନ୍ତୁ ଆକ୍ଚୁଆଲି ଏଥିରେ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଜୀବନ ଦର୍ଶନ ଲୁଚି ରହିଛି। ଆମେ ସମସ୍ତେ ଆମ ଜୀବନରେ କର୍ମକ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁ, ରାଇଟ୍? କିନ୍ତୁ ବେଳେବେଳେ ଲାଗେ ଯେମିତି କେହି ଜଣେ ଇଚ୍ଛାକୃତ ଭାବରେ ଆମ ବାଟ ଓଗାଳି ଠିଆ ହୋଇଛି। ପ୍ରକୃତରେ ସେହି ବ୍ୟକ୍ତି ଜଣକ କିଏ? ଆସନ୍ତୁ, ଗୋଟିଏ ଅଫିସରେ ଘଟିଥିବା କଫିନରେ ଦର୍ପଣ ନାମକ ଏକ ରହସ୍ୟମୟ ତଥା ରୋମାଞ୍ଚକର ଘଟଣା ବିଷୟରେ ଜାଣିବା ଆଉ ଏହା ପଛରେ ଥିବା ସେହି ଗଭୀର ରହସ୍ୟକୁ ବୁଝିବା। ଓକେ, ଆସନ୍ତୁ ସିଧା କାହାଣୀ ଭିତରକୁ ଯିବା। ଟିକେ ଚିନ୍ତା କରିବା। ଦିନେ ସକାଳେ କର୍ମଚାରୀମାନେ ଅଫିସ ପହଞ୍ଚିଲା ବେଳକୁ ମୁଖ୍ୟ ଗେଟ୍ରେ ଗୋଟେ ବଡ଼ ନୋଟିସ୍ ଲଗାଯାଇଛି। ଆଉ ସେଥିରେ କ'ଣ ଲେଖାହେଇଛି ଜାଣିଛନ୍ତି? ସେଥିରେ ଲେଖାଥିଲା, ଗତକାଲି ଏହି କମ୍ପାନୀରେ ଆପଣଙ୍କ ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କର ଦେହାନ୍ତ ହୋଇଛି। ବାପରେ, କେଡ଼େ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ କଥା ନା? ନୋଟିସ୍ରେ ଆହୁରି ମଧ୍ୟ ଲେଖାଥିଲା ଯେ କମ୍ପାନୀର ଜିମ୍ ରୁମ୍ରେ ସେହି ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରାଯାଇଛି ଆଉ ସମସ୍ତଙ୍କୁ ସେଠାକୁ ଯିବାକୁ ଅନୁରୋଧ। ଏମିତି ଏକ ମେସେଜ କାହା ମନରେ ବା ସସ୍ପେନ୍ସ ନ ଆଣିବ? ଘଟଣାଟା ଯେମିତି କାହାଣୀର ପୁରା ରିଆଲିଟି ଆଡ଼କୁ ଗଲା, ଅଫିସର ପରିବେଶ କ୍ଷଣିକରେ ବଦଳିଗଲା। ପ୍ରଥମେ ପ୍ରଥମେ ତ ଜଣେ ସହକର୍ମୀଙ୍କ ମୃତ୍ୟୁ ଖବର ପଢ଼ି ସମସ୍ତେ ବହୁତ ଦୁଃଖ ଅନୁଭବ କଲେ। କିନ୍ତୁ କିଛି ସମୟ ପରେ ସେଇ ଦୁଃଖ ହଠାତ୍ ଗୋଟେ ପ୍ରବଳ ଆଉ ବିଶୃଙ୍ଖଳିତ କୌତୂହଳରେ ବଦଳିଗଲା। ସମସ୍ତେ ପୁରା ତରବର ହୋଇ ଜିମ୍ ଆଡ଼କୁ ଦୌଡ଼ିଲେ। କଥାଟା ନିଆଁ ଭଳିଆ ଏମିତି ବ୍ୟାପିଗଲା ଯେ ସେଠି ଭିଡ଼ ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ସିକ୍ୟୁରିଟି ଗାର୍ଡସମାନଙ୍କୁ ଡାକିବାକୁ ପଡ଼ିଲା। ସମସ୍ତଙ୍କ ମୁଣ୍ଡରେ ଖାଲି ସେଇ ଗୋଟିଏ କଥା ଘୁରି ବୁଲୁଥିଲା। ସେହି କଫିନ୍ ପାଖରେ ଯେମିତି ଯେମିତି ଭିଡ଼ ବଢ଼ୁଥାଏ, ସମସ୍ତଙ୍କ ମନରେ ଏକ୍ଜାକ୍ଟଲି ସେହି ଗୋଟିଏ ପ୍ରଶ୍ନ ହିଁ ଉଙ୍କି ମାରୁଥାଏ। ଆମ କମ୍ପାନୀର ଆଉ ଆମ ନିଜ ପ୍ରଗତିରେ ବାଧା ସୃଷ୍ଟି କରୁଥିବା ଏହି ଲୋକଟା ଆକ୍ଚୁଆଲି କିଏ? ଯିଏ ବି ହୋଇଥାଉ, ଭଲ ହେଲା ସେ ମରିଗଲା। ଗୋଟିଏ ପରେ ଗୋଟିଏ କର୍ମଚାରୀ ଅତ୍ୟନ୍ତ ଉତ୍କଣ୍ଠାର ସହ ସେହି କଫିନ୍ ନିକଟକୁ ଗଲେ। ସେହି ମୁହୂର୍ତ୍ତର ରୋମାଞ୍ଚ କେବଳ ଅନୁମାନ ହିଁ କରାଯାଇପାରେ। ସମସ୍ତେ ଭାବୁଥିଲେ, ବାସ୍, ଆଜି ସେମାନଙ୍କର ସବୁ ବିଫଳତାର ମୂଳ କାରଣ ସେମାନଙ୍କ ଆଖି ସାମ୍ନାରେ ଥିବ। ଆଉ ଏବେ ଆସୁଛି କାହାଣୀର ସବୁଠାରୁ ଚମତ୍କାର ମୋଡ଼। ଏମିତି ଟ୍ୱିଷ୍ଟ ଯେ କେହି ବିଶ୍ୱାସ ବି କରିପାରିବେନି। ଯେତେବେଳେ ପ୍ରତ୍ୟେକ କର୍ମଚାରୀ ସେହି କଫିନ୍ ଭିତରକୁ ଚାହିଁଲେ, ସେଠାରେ କୌଣସି ଶବ ନଥିଲା। ଆଜ୍ଞା ହଁ, ସେଠାରେ କେବଳ ଗୋଟିଏ ଦର୍ପଣ ବା ଆଇନା ରଖାଯାଇଥିଲା। ସେହି ଗୋଟିଏ ମୁହୂର୍ତ୍ତରେ ସମଗ୍ର କୋଠରୀରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ଏକଦମ ନୀରବତା। ଲୋକମାନେ ଲିଟରାଲି ଅବାକ୍ ହୋଇଗଲେ। କଫିନ୍ ଭିତରକୁ ଦେଖୁଥିବା ପ୍ରତ୍ୟେକ ଲୋକ କେବଳ ନିଜର ହିଁ ମୁହଁ ଦେଖୁଥିଲେ। ଏହା ଏମିତି ଗୋଟେ ଝଟକା ଥିଲା, ଯେମିତି କେହି ଜଣେ ସେମାନଙ୍କ ଆତ୍ମାକୁ ସିଧାସଳଖ ଧକ୍କା ଦେଇଛି। ସେମାନଙ୍କର ଉନ୍ନତିରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି ଅନ୍ୟ କେହି ନୁହେଁ, ବରଂ ସେମାନେ ନିଜେ ହିଁ ଥିଲେ। ସୋ ଏଠାରେ ସବୁଠାରୁ କ୍ରୁସିଆଲ ପଏଣ୍ଟଟି ହେଉଛି ସେଇ ଦର୍ପଣ ପାଖରେ ଲେଖାଯାଇଥିବା ଗୋଟେ ଛୋଟ ନୋଟିସ୍। ସେଥିରେ ଲେଖାଥିଲା, କେବଳ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କ ଅଭିବୃଦ୍ଧିର ସୀମା ନିର୍ଦ୍ଧାରଣ କରିବାକୁ ସକ୍ଷମ ଅଟନ୍ତି, ଆଉ ସେ ହେଉଛନ୍ତି ଆପଣ ନିଜେ। ଭାବନ୍ତୁ ତ, ଏହା କେତେ ଶକ୍ତିଶାଳୀ କଥା! ଏହାର ସିଧା ଅର୍ଥ ହେଉଛି ଯେ ବାହାରର କୌଣସି ଶକ୍ତି ବା ପରିସ୍ଥିତି ଆମକୁ ଅଟକାଇ ପାରିବନି। କେବଳ ଆମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଆମ ନିଜ ଜୀବନର ଷ୍ଟିୟରିଂ ହ୍ୱିଲ୍ ନିଜ ହାତରେ ଧରିଛେ। ଆମେ ହିଁ ଆମର ଖୁସି ଏବଂ ସଫଳତାକୁ ଡିସାଇଡ୍ କରୁ। ସାଧାରଣତଃ ଆମେ କ'ଣ ଭାବୁ? ଆମେ ଭାବୁ ଯେ ଆମର ବସ୍ ବଦଳିଗଲେ, ସାଙ୍ଗମାନେ ବଦଳିଗଲେ କିମ୍ବା ଆମେ କମ୍ପାନୀ ବଦଳାଇଦେଲେ ଆମର ଜୀବନ ଆପେ ଆପେ ବଦଳିଯିବ। କିନ୍ତୁ ପ୍ରକୃତିରେ ସେମିତି କିଛି ବି ହୁଏନି। ଏଗୁଡ଼ିକ ତ କେବଳ ବାହାରର ପରିବର୍ତ୍ତନ। ପ୍ରକୃତ ଚେଞ୍ଜ ବା ପରିବର୍ତ୍ତନ କେବଳ ସେତେବେଳେ ଆସେ, ଯେତେବେଳେ ଆମେ ନିଜେ ବଦଳୁ, ଯେତେବେଳେ ଆମେ ଆମର ସେହି ସୀମିତ ଚିନ୍ତାଧାରାକୁ ଭାଙ୍ଗି ବାହାରି ଆସୁ ଆଉ ଏହି କଥାକୁ ଆକ୍ସେପ୍ଟ କରୁ ଯେ ଆମ ଜୀବନର ରେସ୍ପନ୍ସିବିଲିଟି କେବଳ ଆମର। ସିମ୍ପଲ୍ କଥା, ଅନ୍ୟ ଉପରେ ଦୋଷ ଲଦିବା ବନ୍ଦ କରିବା ହେଉଛି ସଫଳତାର ଏକଦମ ପ୍ରଥମ ସୋପାନ। ଆଉ ଏଇ କାହାଣୀଟା ବହୁତ ସୁନ୍ଦର ଭାବରେ ଆମକୁ ଗୋଟେ ଜିନିଷ ଶିଖାଉଛି ଯେ ଏହି ବିଶାଳ ଦୁନିଆରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ କାହା ସହିତ ଅଛି ଜାଣିଛନ୍ତି? ନିଜ ସହିତ। ଯଦି ଆମେ ଭିତରୁ ପଜିଟିଭ ଓ ମଜବୁତ ଅଛୁ, ତେବେ ବାହାରର କୌଣସି ଝଡ଼ ତୁଫାନ ଆମକୁ ଅଟକାଇ ପାରିବ ନାହିଁ। ଆତ୍ମନିର୍ଭରଶୀଳତା ଆଉ ନିଜ ସହ ଥିବା ଆନ୍ତରିକ ବୁଝାମଣା ହିଁ ପ୍ରକୃତିରେ ଜୀବନର ମାଷ୍ଟର କି ଅଟେ। ଯେ ପର୍ଯ୍ୟନ୍ତ ଆମେ ନିଜ ଭିତରର ଶକ୍ତିକୁ ନ ଚିହ୍ନିଛୁ, ବାହ୍ୟ ସଫଳତା ସତରେ ଗୋଟେ ମୃଗତୃଷ୍ଣା ହୋଇ ରହିଯିବ। ଏବେ ଆସନ୍ତୁ, ଏହାର ଅସଲ ଫଣ୍ଡାକୁ ଆଉ ଟିକେ ଗଭୀର ଭାବରେ ବୁଝିବା। ଏଠାରେ ଦର୍ଶାଯାଇଥିବା ବାମ ପାର୍ଶ୍ୱର ଦୁନିଆ ଏବଂ ବାସ୍ତବତାକୁ ଡାହାଣ ପାର୍ଶ୍ୱର ନିଜ ଚିନ୍ତାଧାରାର ଦର୍ପଣ ସହିତ ଟିକେ କମ୍ପେୟାର କରିବା। ଏହି ପୁରା ସଂସାରଟା ପ୍ରକୃତରେ ଗୋଟିଏ ବିରାଟ ଆଇନା ପରି। ଆମେ ଯାହା ଦୃଢ଼ ଭାବରେ ବିଶ୍ୱାସ କରୁ, ଏହି ଦୁନିଆ ଆମକୁ ସେଇଆ ହିଁ ଦେଖାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଭାବିବା ଯେ ଆମ ଦ୍ୱାରା କିଛି ହୋଇପାରିବ ନାହିଁ, ତେବେ ବାସ୍ତବତା ଠିକ୍ ସେମିତି ହିଁ ହେବ। ଆଉ ଯଦି ଆମେ ନିଜ ଉପରେ ପୂରା କନଫିଡେଣ୍ଟ ରହିବା, ତେବେ ଏହି ପୂରା ଦୁନିଆ ଆମକୁ ସୁଯୋଗର ଏକ ଖଣି ପରି ଦେଖାଯିବ। It's all in our mind. ଆମ ପ୍ରତ୍ୟେକଙ୍କ ଭିତରେ ଖୁସିକୁ ଇମାଜିନ୍ କରିବା ଏବଂ ତାକୁ ସୃଷ୍ଟି କରିବାର ଗୋଟେ କମାଲର ପାୱାର ରହିଛି। ଯଦି ଆମେ ଏହି କଥାକୁ ନ ମାନିବା ଆଉ ଖାଲି ଅନ୍ୟମାନଙ୍କୁ କିମ୍ବା ବାହାର ପରିସ୍ଥିତିକୁ ଦୋଷ ଦେଉଥିବା, ତେବେ ଏହାର ଅର୍ଥ ହେଉଛି ଆମେ ନିଜ ହାତରେ ନିଜ ପୋଟେନ୍ସିଆଲକୁ ଗୋଟେ କଫିନରେ ପୂରାଇ କବର ଦେଇଦେଉଛୁ। ଜୀବନର ପ୍ରୋବ୍ଲେମ୍ସ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛୁ, ସେହି ଷ୍ଟାଇଲ୍ ହିଁ ପ୍ରକୃତ ଫରକ ସୃଷ୍ଟି କରିଥାଏ। ସୋ ଆଜିର ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ମିଶି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ବର୍ତ୍ତମାନ ଆମେ ଏହି ଦୁନିଆ ଆଗରେ ନିଜର କେଉଁ ପ୍ରତିବିମ୍ବକୁ ଉପସ୍ଥାପନ କରୁଛୁ? ଆମେ ସେହି କଫିନରେ ଥିବା ଦର୍ପଣରେ ନିଜକୁ କେମିତି ଦେଖୁଛୁ, ଜଣେ ଶକ୍ତିଶାଳୀ ବିଜେତା ଭାବରେ ନା ପରିସ୍ଥିତି ଆଗରେ ହାରିଯାଇଥିବା ଜଣେ ଅସହାୟ ବ୍ୟକ୍ତି ଭାବରେ? ଏହି ବିଚାରୋତ୍ତେଜକ ପ୍ରଶ୍ନ ସହିତ ଆଜିର ଏହି ଉପସ୍ଥାପନାକୁ ଆମେ ଏହିଟି ରଖୁଛୁ। ମନେ ରଖନ୍ତୁ, ନିଜର ସୀମିତ ବିଶ୍ୱାସକୁ ଭାଙ୍ଗିବା ହିଁ ହେଉଛି ପ୍ରକୃତ ସଫଳତା। ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।